ହେଲା ରେ ନା ଆପଣ କୁହନ୍ତୁ ରାମ ରାମ କିଛି କହିଲୁ ଫ୍ରେଣ୍ଡ ମାନଙ୍କୁ କିଛି କହିଲୁ ହାଏ ଫ୍ରେଣ୍ଡ ସାଙ୍ଗମାନେ ବହୁତ ଲାଜ କରନ୍ତି ପିଲା କିଛି କୁହନ୍ତି ନାହିଁ ମୁଁ ମାନେ ଆସିଛି ବୁଲିବା ପାଇଁ ଆଜି ମାନେ ହେଉଛି ମାର୍କେଟିଂରେ କେମିତି ହେଇଛି ମାର୍କେଟଟା ବହୁତ ବଢ଼ିଆ ଲାଗୁଛି ନା କ'ଣ କରିବା କହିଲ ସବୁବେଳେ ମୁଁ ତ ଆସିପାରୁନି ଯେହେତୁ ମୁଁ ଆଜି ଆସିଛି ଯେହେତୁ